ହେଇଛି ରେ ପୁଅ ହେଇଛି। ଆଜି ଚିଙ୍ଗୁଡ଼ି ଅଣା ଯାଇଥିଲା। ଚିଙ୍ଗୁଡ଼ିକି ନେଇ ଆସି ମା ତାକୁ ବନେଇବା ପାଇଁ ବସିଗଲେ। ଚୁନ ଚୁନ ମୁନ ମୁନ କରିକି ତାକୁ ବନେଇ ଦେଇ ଟ୍ୟୁବଲ୍ ପାଖକୁ ନେଇଗଲେ। ନେଇକି ତାକୁ ଖଚ ଖଚ ମଚ ମଚ କରିକି ଧୋଇ ଆଣି ଥୋଇଦେଲେ। ଥୋଇ ଦେଇକି ତା ଦେହରେ ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକେଇ ଦେଇକି ଏପଟ ସେପଟ କରିଦେଲେ। ମୁଁ କଢ଼େଇରେ ବସେଇ ଦେଇକି ତେଲ ପକେଇ ଦେଇକି ତାକୁ ଚଟ ଚଟ ମଣ ମଣ କରି ଫିଙ୍ଗିଦେଲି। ଫିଙ୍ଗି ଦେଇକି ଏପଟ ସେପଟ କରି ବାହାରକୁ କାଢ଼ି ଆଣିଲି। ଚିଙ୍ଗୁଡ଼ି ଦେଖି ପଖାଳ କଥା ମନେ ପଡ଼ିଗଲା। ପଖାଳକୁ ନେଇ ଆସିଲି। ଚିଙ୍ଗୁଡ଼ି ସୁନ୍ଦର ଦେଖାହେବା ପାଇଁ ଚୁନ ଚୁନ ମୁନ ମୁନ କରିକି ଧଣିଆ ପତ୍ର କାଟିକି ପକାଇଦେଲି। ଆଉ ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି, ତା ସାଙ୍ଗକୁ ପିଆଜ, ତା ସାଙ୍ଗକୁ ଟମାଟୋ ଚଟଣି, ତା ସାଙ୍ଗକୁ ବିମ୍ସ ଭଜା। ଖରାପ ଠିଆ ହେଇକି ବସିକି ପଖାଳ ନାଦି ଦେଇଗଲି। କି ଶାନ୍ତି! ଶୀତ ଦିନ ପଖାଳ ଖାଇବା ବହୁତ ଶାନ୍ତି।